ଦେନ୍ ମୁଁ 4ଟା ଖଣ୍ଡ ବେଳେ ଗଲାବେଳକୁ ଛାତ ଉପରୁ ଲୁଗାପଟା ଆଣି ଆଉ ଏ ଛୁଆ କୋଳା ଖେଳୁଛନ୍ତି। ଗଦି ବିଛେଇ ଦେଇଛନ୍ତି, ସେ ସେପଟୁ ଦୌଡ଼ିକି ଆସିକି ତାପରେ ଦୌଡ଼ିକିନା ପଡ଼ୁଛି, ସେ ତାକୁ ଟାଣୁଛି, ଏଇଭଳିଆ ହେଉଛନ୍ତି। ତାପରେ ମୁଁ ଲୁଗାପଟା ନେଇକି ପଳେଇ ଆସିଲି। ତାପରେ ରୁମ୍ ଝାଡ଼ୁ ମାରିଦେଲି, କାହିଁକିନା ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି, ତ ସନ୍ଧ୍ୟାବେଳେ ବି ରୁମ୍ ଝାଡ଼ୁ ମାରେ। ତାପରେ ଗୋଡ଼ ହାତ ଧୋଇକି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଲି, ଚଉଁରା ପାଖରେ ବି ଦେଇଦେଲି ଦୀପ। ତାପରେ ଝୁଣା ଦେଲି। ମୁଁ ସବୁ ରୁମ୍ରେ ବୁଲାଏ, ମୋ ରୁମ୍ରେ ବି ବୁଲେଇ ଦେଲି। ମୋତେ ଝୁଣା ବହୁତ ଭଲ ଲାଗେ, ବାସ୍ନା ବି ତା'ର ଧୂଆଁ ବି ମୋତେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ସବୁବେଳେ ଝୁଣା ଦିଏ। ତାପରେ ପଳେଇ ଆସିଲି ମୁଁ ମନ୍ଦିର ଟିକେ, କାହିଁକିନା ଠାକୁରଙ୍କୁ ମୁଁ ସବୁବେଳେ ସ୍ୱପ୍ନରେ ଦେଖୁଛି, ସେଥିପାଇଁ କହିଲି ମୁଁ ଟିକେ ଯାଏ ମନ୍ଦିର ଆଡ଼େ ବୁଲି ଆସେ। ଗିରି ଦୁର୍ଗା ମନ୍ଦିର ଆମ ପାଖରେ ଅଛି, ତ ସେଇଠିକି ମୁଁ ପଳେଇ ଆସିଲି। ସେଠୁ ଦୀପ ଧୂପ ନେଇକି ଠାକୁରଙ୍କ ପାଖକୁ ଗଲି, କାହିଁକିନା ସନ୍ଧ୍ୟା ଦିଆ ଟାଇମ୍, ଭୋଗ ନେଲିନି ଆଉ, ଖାଲି ଦୀପ ଧୂପ ନେଇକି ଏଠି ମାଆଙ୍କର ଆଳତି ଚାଲିଥିଲା। ବହୁତ ସମୟ ଆଳତି ହେଲା, କିନ୍ତୁ ମୁଁ ବେଶୀ ସମୟ କରିଲିନି ଭିଡ଼ିଓଟା, ଠାକୁରଙ୍କ ପ୍ରତି ମନ ଧ୍ୟାନ ଦେଇଥିଲି। ତାପରେ ଏଇଠି ବଜରଙ୍ଗବଲୀଙ୍କ ପାଖରେ ଟିକେ ଦୀପ ଦେଇଥିଲି। ଆଉ ଏଇଠି ଦେଖନ୍ତୁ ଜଗନ୍ନାଥ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ କ'ଣ ଆଉ କହିବି। ତାପରେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲି ବୁଲାବୁଲି କରିକି ଟିକେ। ତାପରେ ଏଇଠି ଦେଖିକି ଜାଣିପାରୁଥିବେ ବୋଟଲ ଗୁଡ଼ା କ'ଣ ଏମିତି ସୁନ୍ଦର ଭାବରେ ସଜେଇ ହେଇକି ରହିଛନ୍ତି, କାହିଁକିନା ମୁଁ ସବୁଦିନ ଏମିତି ପାଣି ଗରମ କରିକି ହିଁ ପିଏ। ଆଗରୁ ଗ୍ୟାସ୍ରେ ଡାଇରେକ୍ଟ ଡେକ୍ଚିରେ ପୁରେଇକି ବସେଇ ଦେଉଥିଲି, ଏବେ କିନ୍ତୁ ଏଇଥିରେ ଗରମ କରିକି ତାପରେ ଡେକ୍ଚିରେ ପୁରେଇ ଦେଉଛି, କାହିଁକିନା ଗ୍ୟାସ୍ ସରିଯିବାର ସମ୍ଭାବନା ଅଛି। ତାପରେ ବସିକି